ହାଏ ଫ୍ରେଣ୍ଡସ୍, ଆଜି ମୋର ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ଥିଲା। ଆଉ ପଖାଳ ସାଙ୍ଗରେ ମାଛ ଭଜାର କମ୍ବିନେସନଟା ଟିକେ ଭଲ ଲାଗେ। ହେଲେ କିନ୍ତୁ କ'ଣ ହେବ, ଏବେ ତ କାର୍ତ୍ତିକ ମାସ ଚାଲିଛି ଆଉ ଘରେ ନନଭେଜ୍ ହେବ ନାହିଁ। ସେଥିଲାଗି ହଜବେଣ୍ଡଙ୍କୁ କହିଥିଲି ଟିକେ ଛତୁ ଆଣିବା ପାଇଁ ଆଉ ସେ ମଧ୍ୟ ଆଣିଦେଇଥିଲେ। ଆଉ ମୁଁ ଛତୁକୁ ଟିକେ ବେସର କରି ନେଇଥିଲି। ଏପଟେ ଭେଣ୍ଡି ଆଳୁ ଟିକେ ଭାଜିଦେଲି, ବାଇଗଣ ବି ଭାଜି ଦେଇଥିଲି ଆଉ କାନ୍ଧିଆ ଟିକେ ନେଇଯାଇଥିଲି, କାହିଁକିନା ପଖାଳ ସାଙ୍ଗରେ କାନ୍ଧିଆର ପାଗଟା ବି ଭଲ ଲାଗେ। ଆଉ କାନ୍ଧିଆରେ କାକୁଡ଼ି, ମୂଳା ଟିକେ ଚକଟି ନେଇଥିଲି। ଆଉ ପଖାଳ ଟିକେ ଖାଇଦେଇ ତାର ତୋରାଣି ଟିକେ ପିଇଦେଲି, ଆଃ କି ଶାନ୍ତି! ମୁଁ ଖାଇସାରି ଟିକେ ଝିଅକୁ ଶୁଆଇ ଦେଲି। ଶୁଆଇ ସାରିକି ମୁଁ ଯାଇଥିଲି ତାର ଟିକେ ଚୁଡ଼ା ଭାଜିବା ପାଇଁ। ଝିଅର ଟିକେ ଚୁଡ଼ା ଗୁଣ୍ଡ ସରିଯାଇଥିଲା, ସେଥିଲାଗି ତା ପାଇଁ ଟିକେ ଚୁଡ଼ା ଭାଜିଦେଲି। ତା ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ଗଲି ଝିଅକୁ ଟିକେ ପଢ଼େଇବା ପାଇଁ। ଆଜିକାଲି ଛୁଆଙ୍କୁ ପଢ଼େଇବା କେତେ ଇଜି, ଆପଣମାନେ ତ ଜାଣିଛନ୍ତି। ତାକୁ ପଢ଼େଇ ସାରିକି ମୁଁ ଚାଲିଲି ଡିନର ବନେଇବା ପାଇଁ। ଆଉ ଡିନରରେ ରୁଟି ସନ୍ତୁଳା ଟିକେ ବନେଇଦେଲି ଆଉ ନଡ଼ିଆ କୋରା ଟିକେ ଥିଲା, ତାକୁ ଖାଇଦେଇ ସମସ୍ତେ ଚାଲିଲୁ ଶୋଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.